ନମସ୍କାର ବନ୍ଧୁକ ଆପଣମାନଙ୍କୁ ଆଉ ଏକ ନୂତନ ଭିଡ଼ିଓ ସହିତ ଆମ ଚ୍ୟାନେଲକୁ ସ୍ୱାଗତ କରୁଛୁ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ ପବିତ୍ର ସୁଦଶାବ୍ରତ କାହିଁକି ପାଳନ କରାଯାଏ ଏହି ବର୍ଷ ଅର୍ଥାତ୍ ବର୍ଷ ଦୁଇହଜାର ଚବିଶରେ ପବିତ୍ର ସୁଦଶାବ୍ରତ କେଉଁଦିନ ପଡ଼ୁଛି ଏବଂ ଏହାର ଶୁଭ ସମୟ କେବେ ରହିଛି ଏହି ବର୍ଷ ନୂଆ ବିବାହିତ ମହିଳାମାନେ ବ୍ରତ କରିବେ ନା ନାହିଁ ଏବଂ ଦଶଙ୍କ ସହିତ ଏହି ବ୍ରତର କ'ଣ ସାମଞ୍ଜସ୍ୟ ରହିଛି ଏଥିସହିତ ବିବାହିତ ନାରୀମାନଙ୍କ ପାଇଁ ଏହି ବ୍ରତର ମହତ୍ତ୍ୱ କ'ଣ ଏବଂ ପୌରାଣିକ ମତ ଅନୁସାରେ ଏହି ବ୍ରତକୁ କାହିଁକି ପାଳନ କରାଯାଏ ଏହାପରେ ଭିଡ଼ିଓର ଶେଷରେ ରହିଅଛି ମା' ଲକ୍ଷ୍ମୀଙ୍କର ଦଶଟି ନାମ ସୁଦଶା ବ୍ରତର ସମ୍ପୂର୍ଣ୍ଣ ପୂଜାବିଧି ଏବଂ ଏହି ଦିନ କ'ଣ କରିବା ଅନୁଚିତ କ'ଣ କରିବା ଶୁଭ ଓ ଏଥିସହିତ ଶୁଭ ଅଶୁଭ ରାଶିଫଳ ବିଷୟରେ ତେବେ ତାହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ନିଅନ୍ତୁ ଏବଂ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରି ନିଅନ୍ତୁ ତେବେ ଆସନ୍ତୁ ଜାଣିବା ବନ୍ଧୁଗଣ ଉତ୍କଳୀୟ ସଂସ୍କୃତିରେ ଓଷା ଓ ବ୍ରତର ଯଥେଷ୍ଟ ଗୁରୁତ୍ୱ ରହିଛି ଓଡ଼ିଶାରେ ପାଳିତ ହେଉଥିବା ବିଭିନ୍ନ ବ୍ରତ ମଧ୍ୟରେ ସୁଦଶା ବ୍ରତ ଅନ୍ୟତମ ଐଶ୍ୱର୍ଯ୍ୟର ଦେବୀ ମା' ଲକ୍ଷ୍ମୀଙ୍କର ଆରାଧନାର ପର୍ବ ହେଉଛି ପବିତ୍ର ସୁଦଶାବ୍ରତ ଏବଂ ଏହି ଦିନ ଏହି ପର୍ବ নিষ্ঠা ও ভক্তিময় পরিবেশর সারা ওড়িশার পাাল তেমনি যদি কৌশি মাছর শুক্লপক্ষ দশমী তিথি গুরুবার দিন পড়ে থাকে তেমনি সেই গুরুবার দিন সুদশাব্রত পাাল করা যদি এই দিন ববাহ তিথি রয়েছে তেমনি নয় সুদশাব্রত কুহযাই মানে এই দিন বিবাহিত মহিলা মানে ব্রত আরম্ভ করে থাকে ঘরের সুখ সমৃদ্ধি ও শান্তি বজায় রক্ষে গৃহিণী মানে ଏହି ବ୍ରତକୁ ସମ୍ପୂର୍ଣ୍ଣ ନିଷ୍ଠାର ସହିତ ପାଳନ କରିଥାନ୍ତି ତେବେ ଏବେ ଆସନ୍ତୁ ଜାଣିବା ଏହି ବର୍ଷ ଅର୍ଥାତ୍ ବର୍ଷ ଦୁଇହଜାର ଚବିଶର ସୁଦଶାବ୍ରତ କେଉଁଦିନ ପଡ଼ୁଅଛି ଏବଂ ଏହାର ଶୁଭ ସମୟ ବିଷୟରେ ଏହାପରେ ନୂଆ ସୁଦଶାବ୍ରତ ଏହି ବର୍ଷ ପଡ଼ୁଛି ନା ନାହିଁ ଅର୍ଥାତ୍ ନୂଆ ବିବାହିତମାନେ ଏହି ବ୍ରତ ପାଳନ କରିବେ ନା ନାହିଁ ବନ୍ଧୁକ ଏହି ବର୍ଷ ସୁଦଶାବ୍ରତ ଏପ୍ରିଲ ଷୋହଳ ତାରିଖ ଗୁରୁବାର ଅର୍ଥାତ୍ ଚୈତ୍ର ମାସ ଶୁକ୍ଳପକ୍ଷ ଦଶମୀ ଦିନ ପଡ଼ୁଅଛି এই দিন ববাহিত মহিলা মানে সুদশাব্রত পাাল করে পে সুদশাব্রতর শুভ সময় রয়েছে সকাল সাতটা বা আট মিনিট রু দিন বাজি অনতি মিনিট পর্যন্ত রে সময় আপন মানে ব্রতর পূজাবিধি পাশ করে পে সুদশাব্রতর সম্পূর্ণ পূজাবিধি জাঁয়া পূর্ণ আমি জাণিনে যে পৌরাণিক মত অনুসারে সুদশাব্রত করা যায়। পৌরাণিক মতরে এই ব্রত প্রথমে বিদর্ভ দেশর রাজা ନଳଙ୍କର ପାଟରାଣୀ ଦମୟନ୍ତୀ ଆରମ୍ଭ କରିଥିଲେ ଏବଂ ସେହିଦିନଠାରୁ ଏହି ପର୍ବକୁ ସମସ୍ତ ବିବାହିତ ନାରୀମାନେ ଆଜି ପର୍ଯ୍ୟନ୍ତ ପାଳନ କରିଆସୁଛନ୍ତି ଦିନେ ଦୀକ୍ଷା ବ୍ରାହ୍ମଣୀ ନଦୀରୁ ଜଳ ଆଣିବା ସମୟରେ ନିଜର ବ୍ରତଟିକୁ ହଜାଇ ଦେଇଥିଲେ ଏବଂ ବ୍ରତ ହରାଇ ବିକଳ ଭାବେ କ୍ରନ୍ଦନ କରୁଥିବା ବେଳେ ନଳରାଜା ତାଙ୍କର ଦୁଃଖ ଦୂର କରିବା ପାଇଁ ସତ୍ୟବୋଧ ହୋଇ ନିଜ ରାଣୀ ଦମୟନ୍ତୀଙ୍କଠାରୁ ବ୍ରତ ଆଣି ବ୍ରାହ୍ମଣୀଙ୍କୁ ଦେଇଥିଲେ ଯେହେତୁ ବ୍ରତଟି ମା' ଲକ୍ଷ୍ମୀଙ୍କର ପ୍ରତୀକ ତେଣୁ ବ୍ରତଦାନ କଲେ ମନୁଷ୍ୟ ଲକ୍ଷ୍ମୀଛଡ଼ା ହୋଇଯାଇଥାଏ ବ୍ରତଦାନ କରିବା ପରେ ତାଙ୍କର ସକଳ ସମ୍ପଦ ସୁଖ ଏବଂ ଐଶ୍ୱର୍ଯ୍ୟ ଅପହୃତ ହୋଇ ରାଜା ଓ ରାଣୀ ଲକ୍ଷ୍ମୀଛଡ଼ା ଓ ଶ୍ରୀହୀନ ହୋଇଯାଇଥିଲେ ବହୁତ ଦୁଃଖ ଦୁର୍ଦ୍ଦଶା ଭୋଗ କଲାପରେ ରାଣୀ ପୁଣି ଥରେ ଯଥାବିଧି ଅନୁସାରେ ସୁଦଶାବ୍ରତ ପାଳନ କରିଥିଲେ ଏବଂ ସେମାନଙ୍କର ସମସ୍ତ ଅପହୃତ ସୁଖ ଓ ସୌଭାଗ୍ୟ ଧୀରେ ଧୀରେ ଫେରି ପାଇଥିଲେ ତେଣୁ ମାତା ଲକ୍ଷ୍ମୀଙ୍କୁ ସମର୍ପଣ କରି ମହିଳାମାନେ ଏହି ବ୍ରତକୁ ଧାରଣ କରିଥାନ୍ତି ସୁଦଶା ଶବ୍ଦର ଅର୍ଥ ହେଉଛି ସୁ ଅର୍ଥ ଶୁଭ ବା ସକାରାତ୍ମକ ଏବଂ ଦଶା ହେଉଛି ଦଶ ଅଙ୍କର ମହତ୍ଵ ଏହାର ଅନ୍ୟ ଅର୍ଥ ହେଉଛି ମନୁଷ୍ୟର ଦୁର୍ଦ୍ଦଶାକୁ ସୁଦଶାରେ ପରିଣତ କରୁଥିବା ବ୍ରତ ତେଣୁ ସୁଦଶା ବ୍ରତରେ ଦଶ ପାଖୁଡ଼ା ପଦ୍ମ ଦଶବର୍ଣ୍ଣ ମୁରୁଚ ଦଶମୁଖୀ ଦୀପ ଦଶମୁଠି ଚାଉଳ ଦଶ ଗୋଟି ହଳଦୀ ଦଶ ଗୋଟି ମଣ୍ଡା ସହିତ ମା' ଲକ୍ଷ୍ମୀଙ୍କର ଦଶ ନାମ ଉଚ୍ଚାରଣ କରି ମହିଳାମାନେ ଏହି ଦିନ ଦଶକ୍ଷ ଧଳା ସୂତାରେ ଦଶଟି ଗଣ୍ଠି ଦେଇ ବ୍ରତ ପୂଜା କରିଥାନ୍ତି ଏବଂ ସେହି ବ୍ରତକୁ ପରବର୍ତ୍ତୀ ସୁଦଶାବ୍ରତ ପର୍ଯ୍ୟନ୍ତ ବାହୁରେ ଧାରଣ କରିଥାନ୍ତି ବ୍ରତରେ ଦଶଟି ଗଣ୍ଠି ଦେବା ସମୟରେ ମା' ଲକ୍ଷ୍ମୀଙ୍କର ଏହି ଦଶଟି ନାମ ଉଚ୍ଚାରଣ କରିବା ଉଚିତ ସେଗୁଡ଼ିକ ଯଥା ପ୍ରଥମ ହେଉଛି ଲକ୍ଷ୍ମୀ ନାରାୟଣୀ ଦ୍ୱିତୀୟ ହେଉଛି କମଳିନୀ ତୃତୀୟ ହେଉଛି ଶ୍ରୀହରି ହରପ୍ରିୟା ଚତୁର୍ଥ ହେଉଛି ପଦ୍ମାଳୟା ପଞ୍ଚମ ହେଉଛି କମଳା ଷଷ୍ଠ ହେଉଛି ଚଞ୍ଚଳା ସପ୍ତମ ହେଉଛି ବିଘ୍ନେଶିନୀ ଅଷ୍ଟମ ହେଉଛି ସିନ୍ଦୁର ଦୁଲଣୀ ନବମ ହେଉଛି ଦୁର୍ଗତି ନାଶିନୀ ଦଶମ ହେଉଛି ବିଷ୍ଣୁ ପାଟରାଣୀ ପୂଜାବିଧି ଏବଂ ଏହି ଦିନ କ'ଣ କରିବେ ଓ କ'ଣ କରିବେ ନାହିଁ ଜାଣିବା ପାଇଁ ମା' ଲକ୍ଷ୍ମୀଙ୍କର କୃପା ପାଇବା ପାଇଁ ଏହି ଭିଡ଼ିଓକୁ ଆପଣଙ୍କ ପ୍ରିୟଜନମାନଙ୍କ ସହିତ ସେୟାର କରନ୍ତୁ ଏବେ ଆସନ୍ତୁ ଜାଣିବା ସୁଦଶାବ୍ରତ ଦିନ କ'ଣ କରିବେ ଏବଂ କ'ଣ କରିବେ ନାହିଁ ଏହି ସୁଦଶାବ୍ରତ ଦିନ ଆପଣ ଘରକୁ ପରିଷ୍କାର ପରିଚ୍ଛନ୍ନ ନିଶ୍ଚୟ ରଖନ୍ତୁ ଏହା ବ୍ୟତୀତ ଘରକୁ ଭୁଲରେ ମଧ୍ୟ ଅନ୍ଧାର କରି ରଖନ୍ତୁ ନାହିଁ ଏହି ଦିନରେ ଆପଣ ସୂର୍ଯ୍ୟୋଦୟ ପୂର୍ବରୁ ସେଜତ୍ୟାଗ କରି ସ୍ନାନ କରିନିଅନ୍ତୁ ସୁଦଶାବ୍ରତ ପୂଜାରେ ମା' ଲକ୍ଷ୍ମୀଙ୍କର ପାଖରେ ତିନି ବେଳାର ଭୋଗ ଲଗାଯାଇଥାଏ ଯଥା ପ୍ରଭାତ କାଳରେ দশ প্রকারর ফল ও দশটি ছোর ভোগ লগা যাই মধ্যাহ্ন কালে দশটি মন্ডা পিঠা ও সন্ধ্যা সময় দশটি ছেপণার ভোগ লগা যাই হলে বন্ধুগণ এই কথার ধ্যান নিশ্চিন্ত রাখবে যে মা লক্ষ্মী পাখে যেসব ভোগক লগাইবে সেই ভোগক নিজ পরোক ছড়া অন্য কেউ লোককে বাটবে না নচেত আপনার লক্ষ্মী ছড়া হয়ে যাবে সুদশাব্রতর পূজা ব্রহ্ম মুহূর্তে আরম্ভ করা অত্যন্ত শুভ হয়ে থাকে কাৰণ এটা ৰ যে সেই সময়ত মা লক্ষ্মী মন্দিৰ মা লক্ষ্মী বাহি নিজ ভক্তৰক বুলিব আমি তে সূৰ্যোদয় হোৱা পূৰ্ব আপোনাৰ শেষত্যাগ কৰি হলদী লগাই নিশ্চয় স্নান কৰে এটা নাঙৰ বা হলদী ৰঙৰ শাড়ী পিন্ধি সুদশাৱত পূজা আৰম্ভ কৰোঁ এতিয়া মথাৰে সিন্দুৰ পাদৰে অলতা লগাইপাই কেলিব নাহি এবাৰ জাণা সুদশাৱত দিন কণ কৰিব কণ কৰিব ଗୁରୁବାର ସୁଦଶାବ୍ରତ ଦିନ ବିଳମ୍ବ ଯାଇ ଶୋଇ ରହନ୍ତୁ ନାହିଁ ଏହି ଦିନ ସକାଳୁ ଉଠି ପ୍ରଥମେ ଘର ଦ୍ୱାର ସଫା କରିବା ଆବଶ୍ୟକ ସକାଳୁ ଉଠିବା ପରେ ବାସି ବିଛଣା ପଡ଼ିଥିବା ଅବସ୍ଥାରେ ପୂଜା ଓ ବ୍ରତ କରନ୍ତୁ ନାହିଁ ପ୍ରଥମେ ବାସି ବିଛଣା ଉଠାଇ ଦିଅନ୍ତୁ ଏବଂ ଘରକୁ ଝାଡ଼ୁ କରି ନିଅନ୍ତୁ ପରେ ଘର ପୋଛିବା ପରେ ହଳଦୀ ଲଗାଇ ସ୍ନାନ କରି ମା' ଲକ୍ଷ୍ମୀଙ୍କୁ ଏବଂ ଆପଣଙ୍କ ଘରେ ଥିବା ଅନ୍ୟ ଦେବାଦେବୀମାନଙ୍କୁ ପୂଜା ଆରମ୍ଭ କରନ୍ତୁ ଗୁରୁବାର ସୁଦଶାବ୍ରତ ଦିନ ପ୍ରଥମେ ତୁଳସୀ ଚୌରା ନିକଟରେ ବୃନ୍ଦାବତୀଙ୍କୁ ପୂଜା କରିବା ପରେ ଯାଇ ଠାକୁର ଘରେ ମା' ଲକ୍ଷ୍ମୀଙ୍କର ପୂଜା କରିବେ ଗୁରୁବାର ଓ ସୁଦଶାବ୍ରତ ବୃହସ୍ପତିଙ୍କୁ ସମର୍ପିତ ହୋଇଥିବାରୁ ଗୁରୁଦେବଙ୍କର ପ୍ରିୟ ହଳଦିଆ ରଙ୍ଗର ବସ୍ତ୍ର ଏହି ଦିନ ପରିଧାନ କରିବା ଉଚିତ ଭଗବାନ ବିଷ୍ଣୁଙ୍କୁ ମଧ୍ୟ ହଳଦିଆ ରଙ୍ଗର ପ୍ରିୟ ତେଣୁ ଭଗବାନ ବିଷ୍ଣୁଙ୍କୁ ହଳଦିଆ ପୁଷ୍ପ ଅର୍ପଣ କରନ୍ତୁ ହଳଦା ହଳଦିଆ ରଙ୍ଗର ହଳଦିଆ ରଙ୍ଗର ବସ୍ତୁ ଦାନ କରିବା ଶୁଭ ବୋଲି କୁହାଯାଏ ଏହି ଦିନ ହଳଦୀ ଚଣା ଡାଲି କିମ୍ବା ହଳଦୀ ଦାନ କରନ୍ତୁ ଏହା ସହ ଏହିଦିନ ବୃହସ୍ପତିଙ୍କର ମନ୍ତ୍ର ଶହେ ଆଠ ଥର ଜପ କରନ୍ତୁ ନିଶ୍ଚୟ ଶୁଭଫଳ ମିଳିବ ସୁଦଶାବ୍ରତ ହେଉଛି ମା' ଲକ୍ଷ୍ମୀଙ୍କର ଅତିପ୍ରିୟ ଦିନ ତେଣୁ ଏହି ଦିନ ଏକ ଲାଲ ରଙ୍ଗର କପଡ଼ା ଉପରେ କିଛି ଶେତ ଧାନ ବିଛାଇ ଲକ୍ଷ୍ମୀଙ୍କର ପ୍ରତିମା ନିକଟରେ ପୂଜା କରନ୍ତୁ ଏଥିସହିତ ଦଶ ପ୍ରକାରର ପୁଷ୍ପ ମଧ୍ୟ ମା'ଙ୍କ ଉପରେ ଚଢ଼ାନ୍ତୁ ଏହି ଦିନ ଭୁଲରେ ବି ଘରେ ଆମିଷ ରାନ୍ଧନ୍ତୁ ନାହିଁ କି ଖାଆନ୍ତୁ ନାହିଁ ବ୍ରତ କରୁଥିବା ନାରୀମାନେ ଉଷୁନା ଖାଦ୍ୟ ଖାଆନ୍ତୁ ନାହିଁ ଦଶମୀ ତିଥି ବୁଧବାର ଦିନରୁ ଆରମ୍ଭ ହେଉଥିବାରୁ ଆପଣମାନେ ବୁଧବାର ଦିନ ମଧ୍ୟ ଆମିଷ ଭକ୍ଷଣ କରନ୍ତୁ ନାହିଁ ଦିନ ବାରଟା ପରେ କାହାକୁ ବି ଭିକ୍ଷା ଦିଅନ୍ତୁ ନାହିଁ ଏବଂ କାହାକୁ ଟଙ୍କା ଧାର ଦିଅନ୍ତୁ ନାହିଁ ଏପରି କଲେ ଘରୁ ଲକ୍ଷ୍ମୀ ଛାଡ଼ି ଚାଲିଯାଇଥାନ୍ତି ଏହି ଦିନ ସନ୍ଧ୍ୟା ସମୟରେ ମୁଣ୍ଡ କୁଣ୍ଡାଇବା ଓ ଶୋଇବା ନିଷେଧ ଏବଂ ଗୃହ ମଧ୍ୟରେ କଳି ଝଗଡ଼ା କରିବା ନିଷେଧ ସନ୍ଧ୍ୟା ସମୟରେ ଝୁଣା ଜଳାଇ ଘର ସାରା ବୁଲାନ୍ତୁ ଏହା ଦ୍ୱାରା ଆପଣଙ୍କ ଘର ଆଖପାଖରେ ରହିଥିବା ବାତାବରଣ ଶୁଦ୍ଧ ହୋଇଥାଏ ଏବଂ ନକାରାତ୍ମକ ଶକ୍ତି ଗୃହ ମଧ୍ୟରୁ ଦୂରେଇ ଯାଇଥାଏ ଏବେ ଆସନ୍ତୁ ଜାଣିବା କେଉଁ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ଦୁଶାବ୍ରତ ଶୁଭ ରହିବ ବନ୍ଧୁକ ଗ୍ରହମାନଙ୍କର ଗତିବିଧିରେ ପରିବର୍ତ୍ତନ କାରଣରୁ ସମସ୍ତ ବ୍ୟକ୍ତିମାନଙ୍କର ଜୀବନ ପ୍ରଭାବିତ ହୋଇଥାଏ ଯଦି କୌଣସି ବ୍ୟକ୍ତିର ରାଶିରେ ଗ୍ରହମାନଙ୍କ ସ୍ଥିତି ଠିକ୍ ରହିଥାଏ ତେବେ ତାହାର ଜୀବନ ଉପରେ ସକାରାତ୍ମକ ପ୍ରଭାବ ପଡ଼ିଥାଏ যদি গ্রহ মান স্থিতি ঠিক নথ তবে ব্যক্তি বহু সমস্যার সাথে পড়ায় সে ব্যক্তি মান জীবনরে রাশি ও নক্ষত্র মান বহু মহত মহত্ব রয়েছে জ্যোতিষশাস্ত্র গণনা অনুসারে এই সুদশা ব্রত বা আসন্ন মা লক্ষ্মী বিশেষ কৃপা বর্ষবার অ্যাদারা এই আঠটি রাশির ব্যক্তিবিশেষ মান ভাগ্য খুলি যাব এমানকু প্ৰচুৰ ধন উপাৰ্জনৰ উত্তম সুযোগ প্ৰাপ্ত হ'ব আচন্তু জাণিবা সেই ভাগ্যশাী ৰাশি মান উপ মা লক্ষ্মী কোন সব প্ৰভাৱ পকাই যাওঁ ବନ୍ଧୁଗଣ ଏହି ରାଶିର ଲୋକମାନଙ୍କୁ ମା' ଲକ୍ଷ୍ମୀଙ୍କ କୃପାରୁ ଭାଗ୍ୟର ସମ୍ପୂର୍ଣ୍ଣ ସହଯୋଗ ମିଳିବ କମ୍ପାନୀ ତରଫରୁ ବିଦେଶ ଯାତ୍ରା କରିବାର ଯୋଗ ରହିଅଛି ଏବଂ ଏହାଦ୍ୱାରା ଆପଣ ବିଶେଷ ଲାଭଦାୟକ ହେବେ ନିଜର ବୁଦ୍ଧିମତା କାରଣରୁ ଆପଣ ପ୍ରଚୁର ଧନ ଉପାର୍ଜନ କରିବେ ଶିଳ୍ପ ବାଣିଜ୍ୟ ବ୍ୟବସାୟ ପରିବହନ ଓ ନିର୍ମାଣ କ୍ଷେତ୍ରରେ ଉନ୍ନତମାନର ଫଳ ପାଇବେ ଏହି ରାଶିର ଲୋକମାନଙ୍କୁ ମା' ଲକ୍ଷ୍ମୀଙ୍କ କୃପାରୁ ଉନ୍ନତିର ନୂତନ ଅବସର ମିଳିବ ବ୍ୟବସାୟ କ୍ଷେତ୍ରରେ ସନ୍ତୁଷ୍ଟ ରହିବେ ଅଫିସର ଓ ସହକର୍ମୀମାନେ ଆପଣଙ୍କ କାମରେ ପ୍ରଶଂସା କରିବେ ପ୍ରିୟ ଲୋକମାନଙ୍କ ସହିତ ସମ୍ବନ୍ଧ ଓ ସମ୍ପର୍କ ସ୍ଥାପନ ସୁମଧୁର ରହିବ ଅଧିକ ପରିଶ୍ରମ କରିବା ଦ୍ୱାରା ଆପଣ ପ୍ରଚୁର ଅର୍ଥଲାଭ କରିପାରିବେ ବହୁତ ଦିନରୁ ଲାଗି ରହିଥିବା ଚିନ୍ତା ଓ ବିବାଦରୁ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ମୁକ୍ତି ମିଳିବ ଏହି ରାଶିର ଲୋକମାନଙ୍କୁ ମା' ଲକ୍ଷ୍ମୀଙ୍କ କୃପାରୁ ସଫଳତା ପ୍ରାପ୍ତି ହେବ ସାମାଜିକ ପ୍ରତିଷ୍ଠା ଓ ମାନସମ୍ମାନର ବୃଦ୍ଧି ହେବ ପ୍ରେମୀ ଓ ପ୍ରେମିକାମାନେ ପ୍ରେମ କ୍ଷେତ୍ରରେ ସଫଳ ରହିବେ ଶିକ୍ଷା କ୍ଷେତ୍ରରେ ଆପଣ ଉନ୍ନତି କରିବେ ପରିବାରର ମଧ୍ୟରେ ମାଙ୍ଗଳିକ କାର୍ଯ୍ୟ ଓ ଧାର୍ମିକ କାର୍ଯ୍ୟର ଆୟୋଜନ ହୋଇପାରେ ଯାତ୍ରା କରିବା ସମୟରେ କୌଣସି ଶୁଭ ସମାଚାର ଶୁଣିବା ପାଇଁ ମିଳିପାରେ ଘରେ ନୂତନ ବସ୍ତ୍ର ଇତ୍ୟାଦି କ୍ରୟ କରିପାରନ୍ତି ତେବେ ସେହିସବୁ ଭାଗ୍ୟଶାଳୀ ରାଶିମାନଙ୍କ ମଧ୍ୟରେ ପ୍ରଥମ ରାଶି ହେଉଛି ବୃଷ ରାଶି ଦ୍ୱିତୀୟ ରାଶି ହେଉଛି ଧନୁ ରାଶି ତୃତୀୟ ରାଶି ହେଉଛି ମୀନ ରାଶି ଚତୁର୍ଥ ରାଶି ହେଉଛି ସିଂହ ରାଶି ପଞ୍ଚମ ରାଶି ହେଉଛି ମକର ରାଶି ଷଷ୍ଠ ରାଶି ହେଉଛି ବିଛା ରାଶି ସପ୍ତମ ରାଶି ହେଉଛି ମିଥୁନ ରାଶି ଏବଂ ଅଷ୍ଟମ ବା ଶେଷ ରାଶିଟି ହେଉଛି କୁମ୍ଭ ରାଶି ତେବେ ବନ୍ଧୁକ ଘରର ମହିଳାମାନେ ଘରର ସୁଖ ସମୃଦ୍ଧି ଏଥିସହିତ ଶାନ୍ତି ବଜାୟ ରଖିବା ପାଇଁ ଏହି ବ୍ରତକୁ ପବିତ୍ର ମନରେ ବା ନିଷ୍ଠାର ସହିତ କରିବା ଆବଶ୍ୟକ ବ୍ରତ ପୂଜା ସାରିବା ପରେ ଉଷୁନା ଚାଉଳର ଭାତ ପିଆଜ ରସୁଣ ମସୁର ଡାଲି ଓ ଆମିଷ ଭୋଜନ କରିବା ନିଷେଧ ଏହି ଦିନ କଳା ରଙ୍ଗର ବସ୍ତ୍ର ବା ଲୁଗା ମଧ୍ୟ ପିନ୍ଧିବେ ନାହିଁ ତେବେ ଆଶା କରୁଛୁ ଆପଣମାନଙ୍କୁ ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କ ପ୍ରିୟଜନମାନଙ୍କ ସହିତ ସେୟାର କରାଇ ନିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମହାଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ ଧନ୍ୟବାଦ